ଆଜ୍ଞା 30ଟି ଜିଲ୍ଲା ହଉଛି ଆଜ୍ଞା କୋରାପୁଟ କଳା ହାଣ୍ଡି କେନ୍ଦୁଝର କେନ୍ଦେରା ପଡ଼ା କଟକ ନବରଙ୍ଗପୁର ନୟାଗଡ଼ ନୂଆ ପଡ଼ା ଖୋର୍ଦ୍ଧା ଭଦ୍ରକ ଆଜ୍ଞା ବାଲେଶ୍ୱର ବଲାଙ୍ଗୀର ବରଗଡ଼ ବୌଦ୍ଧ ଝାରସୁଗୁଡ଼ା ଆଜ୍ଞା ସମଲାଇପୁର ସୁନ୍ଦରଗଡ଼ ଓ ସୋନପୁର ରାୟଗଡ଼ା ଆଜ୍ଞା ମାଲକାନଗିରି ମୟୂରଭଞ୍ଜ ଯେ ଗଞ୍ଜାମ ଗଜପତିକୁ ମନେ ରଖିଥିବେ ଯାଜପୁର ସାଥେ ଜଗତସିଂହପୁରକୁ ଆଜ୍ଞା ଢେଙ୍କାନାଳ ପୁରୀ ଅନୁଗୁଳ ଫୁଲ ବାଣୀ ଦେଓଗଡ଼ ଜିଲ୍ଲା ଏପରି 30 ଜିଲ୍ଲା ଯେ ଆମର ଓଡ଼ିଶା ପାଇଁ ହୋଇଲା। ଭାରତରେ କେତୋଟି ରାଜ୍ୟ? ଆଜ୍ଞା ଭାରତରେ ବର୍ତ୍ତମାନ ହଉଛି 28ଟି ରାଜ୍ୟ 25ଟି ରାଜ୍ୟ ଥିଲା ଆଜ୍ଞା ରାଜ୍ୟ ଗୁଡେ କହୁଛି ଆଜ୍ଞା ଆଜ୍ଞା ଆନ୍ଧ୍ରପ୍ରଦେଶ ଓ ରାଜ୍ୟ ବିହାର ଗୁଜୁରାଟ ଗୋଆ ଜାମ୍ମୁ କାଶ୍ମୀର ଅରୁଣାଚଳ ପ୍ରଦେଶ ସିକିମ କର୍ଣ୍ଣାଟକ ତ୍ରିପୁରା ମିଜୋରାମ କେରଳ ଓଡ଼ିଶା ମଧ୍ୟପ୍ରଦେଶ ହରିୟାଣା ହିମାଚଳ ପ୍ରଦେଶ ମହାରାଷ୍ଟ୍ର ମଣିପୁର ପଞ୍ଜାବ ଉତ୍ତରପ୍ରଦେଶ ପଶ୍ଚିମବଙ୍ଗ ତାମିଲନାଡୁ ପୁଣି ରାଜସ୍ଥାନ ଆଜ୍ଞା ମେଘାଳୟ ନାଗାଲାଣ୍ଡ ଆସାମ। ଭାରତର କେତେ ଜଣ ପ୍ରଧାନମନ୍ତ୍ରୀ ଶାସନ କଲେଣି? ଆଜ୍ଞା ଭାରତର ବର୍ତ୍ତମାନ ଆମର ହଉଛନ୍ତି 15 ଜଣ ପ୍ରଧାନମନ୍ତ୍ରୀ। ନାଁ କୁହ ଆଜ୍ଞା ପ୍ରଥମରେ ଥିଲେ ପଣ୍ଡିତ ନେହେରୁ ଦ୍ୱିତୀୟରେ ଶାସ୍ତ୍ରୀ ଲାଲ ବାହାଦୁର ତୃତୀୟ ଇନ୍ଦିରା ଗାନ୍ଧୀ ଥିଲେ ହୋଇ ଚତୁର୍ଥ ହୋଇଲେ ମୋରାରଜୀ ଦେଶାଇ ଆଜ୍ଞା ଚୌଧୁରୀ ଚରଣ ସିଂହ ପଞ୍ଚମରେ ଶ୍ରୀମତୀ ଇନ୍ଦିରା ହୋଇଲେ ଷଷ୍ଠରେ ସପ୍ତମ ରାଜୀବ ଗାନ୍ଧୀ ଯୁବମନ୍ତ୍ରୀ ଅଷ୍ଟମରେ ଭିପି ସିଂହ ରହିଛନ୍ତି ନବମ ହୋଇଲେ ଶ୍ରୀ ଚନ୍ଦ୍ରଶେଖର ପିଭି ନରସିଂହ ରାଓ ଦଶମର ଆଜ୍ଞା ଅଟଳ ବିହାରୀ ଏକାଦଶ ସ୍ଥାନ ଦ୍ୱାଦଶ ଦେବ ଗୌଡ଼ାଙ୍କର ନାମ ତ୍ରୟୋଦଶ ଥିଲେ ଗୁଜୁରାଲ ହୋଇ ଚତୁର୍ଦ୍ଦଶ ପୁଣି ହେଲେ ବାଜପେୟୀ ପଞ୍ଚଦଶ ପୁଣି ମମନ ମୋହନ ପ୍ରଧାନମନ୍ତ୍ରୀ ତ କରିଲେ ଗ୍ରହଣ 16 ନମ୍ବରରେ ମନରେନ୍ଦ୍ର ମୋଦି ଆଜ୍ଞା ଦିଲ୍ଲୀ ସିଂହାସନେ ପାଇଛନ୍ତି ଗାଦି। ବର୍ତ୍ତମାନ ଓଡ଼ିଶାରେ କେତେ ଜଣ ମୁଖ୍ୟମନ୍ତ୍ରୀ କୁହ? ମୁଖ୍ୟମନ୍ତ୍ରୀ ନାଁ କୁହ ବର୍ତ୍ତମାନ କେତେ ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଲା କୁହ? बताओ मुख्यमंत्री ना को आज्ञा कौची मुख्यमंत्री प्रथम आज्ञा प्रथम तृतीय सिंहताप नवकृष्ण नाम द्वितीय थी चतुर्थ विजु पट्टनायक पंचम बीरेन मित्रटी मुख्य आज्ञा षष्ठ सदाशिव त्रिपाठी जान सप्तम श्री राजेन्द्र नारायण अष्टम श्री विश्वनाथ दास नवमे नंदिनी नामटी घोष आज्ञा दश विनायक होइले मंत्री एकादश नीलमणि अच्छा द्वादश जानकी बल्लभ मूल त्रयोदश हेमानंद विश्वाल चतुर्दश आम गिरिध भाई छिंडी गला डेणा रहा ना आज्ञा पंचदश आम नवीन हिरो चिट फंड बेपार मो कारोबार आज्ञा कहीं किसी भावे ना। नमस्कार आज्ञा।